ନମସ୍କାର। ଜିରା, ଲଙ୍କା, ପିଆଜ, ରସୁଣ ଆଉ ଅଦା ଏତେ ଯିବ। ମୋର ମନ ନାହିଁ ଦେବା ଲାଗି, ତ ପଛରେ ନେବି। ଆଉ ପକୁଡ଼ି ତେଲ, ପକୁଡ଼ିରେ ବେସନ, ବେସନ ତ ଦିଆହୁଏ, ସରି, ବେସନ, ହଳଦୀ, ଲୁଣ, ଲଙ୍କା ଆଉ ପିଆଜ ଯଦି ବି ପାରିବେ ଦେବେ। ଯେଉଁ ବାଟଣ ବାଟିଥିବେ, ସେ ବାଟଣ ଟିକେ ଦେଇଦେବେ, ଆଉ ଟେଷ୍ଟି ଲାଗିବ। ତାକୁ କ'ଣ କରିବେ? ଛାଣିଦେଲେ ଚଳିବ। ଅଳ୍ପ ତେଲରେ ଭାଜିବେ, ଭାଜିକିନି ବି କରିବେ। ଗୋଲ ଗୋଲ ବି କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ଆମ ଘରେ ମାନେ ବରା ଭଳି ଭଲ ପାଆନ୍ତି ଏଇଭଳି, ତ ସେଥିପାଇଁ ମୁଁ ଏଭଳି କରିଛି। ଆପଣମାନେ ବି କରିକି ଦେଖିବେ, ବହୁତ ଟେଷ୍ଟି ଲାଗିବ। ଆଜି ହେଉଛି ଆମ ଘରେ ଆଳୁ ପକୁଡ଼ି, ପୋଟଳ ତରକାରୀ। ବୁଝିଲେ ନା ସାଙ୍ଗମାନେ? ଆଉ ଜାଣିଛନ୍ତି ନା କ'ଣ କରିବା? ସ୍ତ୍ରୀ ଲୋକମାନେ ଯାହାକୁ ଯେଉଁଟା ଟିକେ ଭଲ ଲାଗିବ, ସେଇଟା ଟିକେ କରିବାକୁ ଚେଷ୍ଟା କରିବା। ଆଉ ଥୋଡ଼ିନା ବି ସମସ୍ତଙ୍କର ମନ ଇଏ କରିପାରିବା, କିନ୍ତୁ କରିବାକୁ ଆମେ ଚେଷ୍ଟା କରିବା ସବୁବେଳ ପାଇଁ। ବୁଝିଲେ ନା? ଆଉ ଆପଣମାନେ ବି ଚାହିଁଲେ ନିଶ୍ଚିନ୍ତ ସବୁ କାମରେ ସମସ୍ତଙ୍କୁ ସାହାଯ୍ୟ କରିବା ଉଚିତ, କରିପାରିବା, ତାଙ୍କୁ ବି ଭଲ ପାଇବା ଦେଇପାରିବା। ଆଉ ଭଲ ପାଇବା କେଉଁଥିରୁ ମିଳେ ନା, ଏଇ ଖାଇବାଟାକୁ ଯଦି ଟେଷ୍ଟି ଟେଷ୍ଟି ଖାଇବା ଭଲ ମନରେ ଭଲ ପାଇବାରେ କରିଥିବା, ତ ସମସ୍ତଙ୍କୁ ଏଇଟା ଭଲ ପାଇବାରେ ହିଁ ପରିଣତ ହେଇଯିବ। ବୁଝିଲେ ନା? ଆଉ ହଁ, ଅଳ୍ପ ଆଞ୍ଚ, ଅଳ୍ପ ନିଆଁ ଦେଇକିନି କରିବା ଦରକାର। ଆଉ ସେପଟେ ଦେଖନ୍ତୁ, ମାଙ୍କଡ଼ ପ୍ରବଳ, ତ ସେଥିପାଇଁ ମୁଁ ବାଟଣରେ ବାଟିଥିଲି, ଅଦା ଦେବାକୁ ମନ ନଥିଲା। ଦେଖନ୍ତୁ, ତରତରରେ କରିଥିଲି। ଆଉ ଫାଷ୍ଟ କ'ଣ କରିବେ? ଆଳୁ ପୋଟଳକୁ ଏମିତି କାଟିକିନି ପାଣିରେ ଧୋଇଦେବେ, ଭଲ କରି ଧୋଇକିନି ଏକା ସାଙ୍ଗରେ ରଖିବେ, କାହିଁକିନା ଏକା ସାଙ୍ଗରେ ରଖିଲେ ଜଲ୍ଦି ଜଲ୍ଦି ଆଉ ବହୁତ ଭଲସେ ବି ହେଇଯିବ। ଆଳୁ ପୋଟଳ ଠିକ୍ ଭାବରେ ଲୁଣ ବି ଖାଇପାରିବେ, ହଳଦୀ ବି ଖାଇପାରିବେ, ତେଲ ବି ଖାଇପାରିବେ, ଆଉ ଆଳୁ ବି ସିଝିଯିବ। ଦେଖନ୍ତୁ, ଆଉ ଲୁଣ, ଲୁଣଟା ଫାଷ୍ଟ ପକାଇଦେବେ, କାହିଁକିନା ଟିକେ ଜରିବ ନା, ଲୁଣଟା ଫାଷ୍ଟ ପକାଇଦେଲେ ଭଲ। ହଳଦୀଟାକୁ ଆମେ ପଛରେ ପକାଇବା। ବୁଝିଲେ ନା? ଦେଖନ୍ତୁ, କେମିତି ଅଳ୍ପରେ ତାକୁ ଘୋଡ଼େଇ ଦେବା। ତାକୁ ଘୋଡ଼େଇକିନି ଆଉ ଲୁଣ, ହଁ, ଲୁଣ ନିଜ ସ୍ୱାଦ ଅନୁସାରେ, ରାଗ ନିଜ ଅନୁସାରେ, ଯାହା ବି କରିବେ ସବୁ ନିଜ ଅନୁସାରେ ପକାଇବେ। ବୁଝିଲେ ନା? ତ କେହି କେହି ଲୁଣ ଖାଇବାକୁ ବେଶୀ ଭଲ ପାଆନ୍ତି, କେହି କେହି ଟିକେ ରାଗ ଖାଇବାକୁ ବେଶୀ ଭଲ ପାଆନ୍ତି। ତ ଆମେ ଯଦି କମ୍ ଲୁଣ ବି ଟିକେ ପକାଇଥିବା, ସେଥିରେ ଆହୁରି ବେଟର୍, ସବୁଠୁ ବେଟର୍ ହେବ। ଯାହାକୁ ଲୁଣ ଦରକାର ସେ ଇଏ କରିବେ। ଦେଖନ୍ତୁ, ଘୋଡ଼େଇ ଦେବେ ଆଉ ଜାଳକୁ କାଢ଼ିଦେବେ। ଗ୍ୟାସ୍ ହେଇଥିଲେ ଗ୍ୟାସ୍ ପୁରା ସିମ୍ କରିଦେବେ, ସିମ୍ କରିକିନି ବସେଇବେ। ବୁଝିଲେ ନା? ଆଉ ଏଠି ବାଟଣ ସେଥିରେ ବାଟିକି ରଖିଛି, ସେଟା ଖୋଲିଲାନି। ଗୋଟେ ହାତରେ ଖୋଲୁଛି, ଗୋଟେ ହାତରେ ଅଛି, ଖୋଲିଲାନି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଭାବରେ ଜରିଗଲାଣି। ଆହୁରି ପୋଟଳକୁ ଏମିତି ଚାପିଦେବେ। ପୋଟଳଟା ଚାପିଦେଲା ପରେ ତା'ର ପାଣି ଅଂଶ ବାହାରିଯିବ। ବାହାରିଗଲା ପରେ ସେ ବହୁତ ଭଲ ଭାବରେ ସେ ଜରିଯିବ ଆଉ ଆଳୁ ତା ଦେହରେ ସିଝିଯିବ, କାହିଁକିନା ତେଲ ପାଣି ମିଶା ଅଛି ନା, ତ ଆଳୁ ବି ସିଝିଯିବ ଆଉ ଆମକୁ ତରକାରୀରେ ବେଶୀ ସମୟ ସିଝେଇବାକୁ ପଡ଼ିବନି। ଭଲ ଆଇଡ଼ିଆ ନା? ଦେଖନ୍ତୁ, ଆଉ ଜାଳ ଟିକେ ଟିକେ ଦେଉଥିବେ, କାହିଁକିନା ପୁରା ଲିଭିଗଲେ ଚୁଲି ନା ହଇରାଣ ହେବେ। ଗ୍ୟାସ୍ ତ କିଛି ନାହିଁ, ପ୍ରୋବ୍ଲେମ୍ ନାହିଁ। ହାଇ, ହଳଦୀ ଫାଷ୍ଟ ପକାଇଥିଲେ ଲାଗିଥାନ୍ତା, ତ ଫାଷ୍ଟରୁ ହଳଦୀ ପକାଇବେନି, ଜରିଗଲା ପରେ ହଳଦୀ ପକାଇଦେବେ। ହଳଦୀର କଲର୍ ଯେତେବେଳେ ଆସିଯିବ ନା, ୱାଓ, ମାଇଣ୍ଡ ପୁରା ସୁନ୍ଦର ଆଖିକି ଦେଖାଯିବ, ସେ ପୁରା ମାଇଣ୍ଡ ବ୍ଲୋଇଂ ନା କ'ଣ? ଦେଖନ୍ତୁ, ହଳଦୀ ପଡ଼ିଗଲା ପରେ କେତେ ସୁନ୍ଦର ସେ ଦେଖାଯାଉଛି ନା? ଆଉ ଦେଖନ୍ତୁ, ଏଇ ଅଦା ନେବାକୁ ମନେ ନଥିଲା, ତ ସେଥିପାଇଁ ଅଦାକୁ ରାମ୍ପି ଦେଇଛି, ଯେଉଁ ଅଦା ଛେଲାରେ ତାକୁ ଇଏ କରିଦେଇଛି। ଆଉ ଚିନି, ତେଜପତ୍ର ଦୁଇଟା, ଚିନି ଆଉ ଏଇଟା କ'ଣ, ଗରମ ମସଲା ତ ନେଇଛି। ଚିନିଟା ନେଇଛି କଲର୍ ହେବା ପାଇଁ। ଟମାଟର, ଟମାଟର ଚାହିଁଲେ ଅଳ୍ପ ପକାଇ ପାରିବେ, ଆଉ ନିଜ ଇଚ୍ଛାରେ ଯେତିକି ଟମାଟର ପକାଇବା କଥା ପକାଇବେ। ଯାହା ବି କରିବେ ଟେଷ୍ଟି ହିଁ ଲାଗିବ। ବୁଝିଲେ ନା? ଆଉ ଏଇ ଲଙ୍କା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ତାପରେ କ'ଣ ଆସିବ ଟିକେ ଦେଖିବା। ତାପରେ ଆସିଲା ଆମର ଗରମ ମସଲା ଗୁଣ୍ଡ, ଆଉ ଏଇଟା ଫୁଟଣ, ଏଇଟା ଲୁଣ, ଆଉ ଏଥିରେ ଅଛି ହଳଦୀ ଗୁଣ୍ଡ, ଆଉ ସେଥିରେ ଅଛି ଜିରା ଲଙ୍କା। ବୁଝିଲେ ନା? ତ ତାକୁ ୟୁଜ୍ ତ କରିବିନି ନା, ତ ତାକୁ ଦେଖେଇନି। ବୁଝିଲେ? ତଥାପି ତଥାପି ପଛରେ ଦେଖେଇ ଦେଇଛି ତାକୁ। ଆଉ ଏପଟରେ ଆମର ବି ହେଇଗଲା, ଜରିଗଲା ଆଳୁ ପୋଟଳ। ତ ଆମେ ତେଲ ପକାଇଦେବା ଫାଷ୍ଟ। ତେଲ ପକାଇ ସାରିଲା ପରେ ଦେଖନ୍ତୁ, ମୋର ଜାଳଟା ଅଧିକ ହେଇଯାଉଛି ନା, ତ କାଠ ଜାଳ ନା, ଟୋଟାଲ୍ କାଢ଼ିଦେଲା ଲିଭି ଯାଉଛି, ପୁଣି ଦେଲା ବେଳକୁ ଜଳି ଯାଉଛି। ଏ ଦେଖନ୍ତୁ, ପୁରା ଲିଭିଗଲା। ତ ହଇରାଣ ହେବାକୁ ପଡ଼ୁଛି। ଆଉ ତାଡ଼େ ଗୋଟେ ହାତରେ ମୋବାଇଲ୍ ଧର, ଫୋନ୍ କର, ଭାରି ଇଏ କରିବାକୁ ପଡ଼ୁଛି। ଆଉ ତେଜପତ୍ର ପକାଇଦେବେ, ତାପରେ ଗରମ ମସଲା ଖଣ୍ଡଟା ପକାଇଦେବେ। ତେଲଟା ଏକାଥରେ ଦେଇଦେଲେ ଭଲ ହେବ, ପଛରେ ଦେଲେ ବି ଚଳିବ। ଗରମ ମସଲା ଖଣ୍ଡ ପକାଇଦେବେ, ତା ଦେହରେ ଟିକେ ଚିନି ପକାଇବେ। ଯେତିକି ଚିନି ରଖିଥିଲେ ଅଳ୍ପ, ସେ ଚିନିଟା ପକାଇବେ। କାହିଁକି ନା ଚିନି ପକାଇଲେ ତରକାରୀର ରଙ୍ଗଟା ବହୁତ ସୁନ୍ଦର ଦେଖାଯିବ, କଲର୍ ଆସିବ, ତ ସେଥିପାଇଁ। ଆଉ ଲୋକ ରଖିଛନ୍ତି ବି ବଜାରରୁ କଲର୍ ଗୁଣ୍ଡ ଯେଉଁ ମିଳୁଛି, ପକାଉଛନ୍ତି। ତ ମୋତେ ଏତେ ପ୍ରକାର ଗୁଣ୍ଡ ଭଲ ଲାଗେନି। ମୁଁ ଆମ ଘରେ ତ ବିଲକୁଲ ବି କୌଣସି ପ୍ରକାର ଗୁଣ୍ଡ ୟୁଜ୍ କରେନି। କିନ୍ତୁ ଏଠିକି ଆସିଲା ପରେ କହନ୍ତି, କଥାରେ ଅଛି, ଯେ ଦେଶ ଯାଇ ସେ ଫଳ ଖାଇ, କରିବା କ'ଣ ରେ ଭାଇ। ତ ସେଥିପାଇଁ ଏଇ ଦେଶକୁ ମୋତେ ଆସିବାକୁ ପଡ଼ିଲା। ଦେଖିଲି ତାଙ୍କର, ଆମ ଶାଶୁଘରେ ସବୁ ଏଇଭଳିଆ କରୁଛନ୍ତି, ସବୁ ପ୍ରକାର ଗୁଣ୍ଡ ଦରକାର। ତଥାପି ମୁଁ କଲର୍ ଗୁଣ୍ଡଟେ ୟୁଜ୍ କଲିନି। ନା ଥାଉ, କଲର୍ ଗୁଣ୍ଡଟେ କଲର୍ଟା ବେଶୀ ଦେହ ଖରାପ କରିବ ନା, ତ ସେଥିପାଇଁ। ଆଉ ଗୋଟେ କଥା, ଚିନି ବି ମୋତେ ପକାଇ ବିଲକୁଲ ବି